हेलो फ्रेंड्स, वेलकम टू आवर ओडिया क्लास। आज ओडिया क्लास रे आमे आलोचना करिबा मो फुटा डंगार कहानी पुस्तक। यह हूँ एक आत्मजीवनी पुस्तक। यार लेखक होउछंती लेखक फतुरा नंद। तांकर पूरा नाम होउछि रामचंद्र मिश्र। मो फुटा डंगार कहानी आत्मजीवनी पुस्तक। लेखक होउछंती रामचंद्र मिश्र बा फतुरा नंद। लेखक फतुरा नंद कहीं आत्मजीवनी लिखे 1974 मसीह लोकरत्न कुंज बिहारी दास अनुरोध क्रमे लेखक फतुरा नंद आत्मजीवनी लेखा आरंभ करते। आत्मजीवनी पुस्तक कटक अंचल घटनागुड़िक वर्णना कर। 1974 मसीह लेखक फतुरा नंद आत्मजीवनी पुस्तक लिखा आरंभ करते। आज विषय मो फुटा डंगार कहानी आम सतटी अध्याय पढ़ा, जो थी कि प्रथम अध्याय रही साहित्यिक जीवन, द्वितीय अध्याय रही नाकटा चित्रकर प्रथम प्रकाश, तृतीय अध्याय रही डगर पर नूतन गृह निर्माण, एवं चतुर्थ अध्याय रही डगर प्रेस्रु विदाय, पंचम अध्याय रही मोर साहित्यिक स्वीकृति, षष्ठ अध्याय रही ओडिया साहित्यर धस्ताधस्ती, और सप्तम अध्याय रही अंतिम यात्रा। तो सांग माने चलंतु आउ समय नष्ट न करी आम आज विषय आरंभ करवा मो फुटा डंगार कहानी लेखक फतुरा नंद। आज आलोचनार विषय रही प्रथम अध्याय साहित्यिक जीवन। सांग माने आज प्रथम अध्याय रही साहित्यिक जीवन। तो चलता आम देखा लेखक फतुरा नंद साहित्यिक जीवन केमी और किपर भाव थिला। लेखक लिखिंट जहाँ को मो जीवन रे बिल्कुल भल पा नी जार ना शुणिले मोर मन में गोटे वितृष्णा भाव आसी जाऊ जहाँ को जीवन जात्रा एक अदरकारी जिनस भावुली साहित्य जीवन एक अविशेष अंग हो पड़ा। घुषुरी और मईसी कादुअर लटर पटर है मो साहित्य गोले होगली। यहाँ विधि विधान थिला बोधे मो माइनर स्कूल रे पढ़ला बेले शिक्षक मान को द्वारा बाध्यबाधकतार पढ़ी अणपाठ्य पुस्तक रूपे फकीरमोहन सेनापति छः माण आठ गुंठ उपन्यास बहीटी को प्रथम पढ़ी। तो एठार लेखक फतुरानंद कहते साहित्य साधना आद्य पसंद नथिला। से स्कूल जीवन में माइनर स्कूल रे बाध्य स्कूल शिक्षकों बाध्यबाधकत फकीरमोहन सेनापति उपन्यास छः माण आठ गुंठ बहीटी को प्रथम पढ़ी। ता पूर्वर अवश्य घरे रामायण महाभारत भागवत इत्यादि मु पढ़ी कारण आम घरे तो पुराण पाठटा नियमित रूपे होता। तो लेखक कहते घरे मु पुराण पाठ करुँ कि मत स्कूल रे साहित्य आद्य पसंद ना प्रत्येक पुराणर पाठ आरंभ में पूजा अर्चना भाग इत्यादि होता। यह भोगर टिके अधिक पाइबा लोभरे मु पढ़ी दौली अवश्य नियमित भाव में मत पढ़ाक पड़ ना। अर्थात लेखक फतुरानंद एठारे कहउछंती जे तांको घरे पुराण पढ़िया पई पुराण पंडा नियुक्त थिले किंतु जेउ दिन से पुराण पढ़िया पई न आसंती से दिन बाध्य होई लेखक फतुरानंद पुराण पढ़ुथिले। माड़गोल और युद्ध आदि मो देह को सुहाउथिला फलरे महाभारत को बारंबार मु पढ़ी सारि देथिली। रामायण हनुमान महाभारत श्रीकृष्ण भीम और अर्जुन मोर अति प्रिय होउथिले। लेखक फतुरानंद एठारे कहंती पुराण मध्यरे हनुमान भगवान श्रीकृष्ण अर्जुन इत्यादि फतुरानंद प्रिय थिले। अविष्ट हो कि पढ़ा फल से मोर सामान्य आसक्ति जात है एसब को मु एक प्रकार पाठ्यपुस्तक बेचना करुँली। अणपाठ्य पुस्तक रूप मोर प्रथम बही था छ माण आठ गुंठ। लेखक फतुरानंद लिखिंटे अणपाठ्य पुस्तक हिसाब से प्रथम बही से पढ़ी थे छ माण आठ गुंठ उपन्यास। समस्त बहर केवल बुढ़ीमंगला अंशटी मोर कि मन रहा कारण आम साहि बुढ़ीमंगलार देवल था से मध्य आम साईर अधिष्ठात्री देवी थिले। अन्य कौनसी अणपाठ्य पुस्तक प्रति नजर पड़ नथिला। लेखक फतुरानंद अठारे कहिसेंति जे से जेतेबेले बाध्यबाधकत छ माण आठ गुंठ उपन्यासटी को पढ़िले सेथिर केवल बुढ़ीमंगला अंशटी अर्थात छ माण आठ गुंठ उपन्यासटी केवल से बुढ़ीमंगला अंशटी लेखकंकर किछि मात्रा मन रहिथिला अन्य कौनसी अंश गुड़िक मन नथिला बोली से एठारे कहिसेंति। तापर लेखक कहंती गप शुणिबाकु मु खूब भल पाउथिली जो मैंने कविता लिखुले से मानते शक्ति एक शक्ति अच्छी मु भावुली। माइनर पढ़ला बेल मोर गोटे सांग दिने गोटे कविता कागज लिखि मो आगे थोदेला। कविताटी दुख नाशन गरुड़ नाशन प्रभु दुख जणाइबी काहाकु से ताहा निजे रचना करी मते कहिला। संगे संगे ता पाखरे मो मुंड नई पड़ा ऐश्वरिक शक्ति ता देहजाक भर्ती होली मु अनुभव कली। ताहार यही शक्ति विषय मुझे सांग मानी ए कथाटा क्रमे साहित्य सार कान जाए पहुँचला। सार ताको धरी एपरी मिछ कथा कहीं कौच बोली दुई चारि खुंदा देवार गोटे बही रहा उतारी मत कहला। ताठारे आम ऐश्वरिक शक्ति देखिपारूँ ना
ମୋର ମନେ ହେଲା ସବୁଗୁଡ଼ାକ ଏପରି ୟା ତା ବହିରୁ ଉତ୍ତାରି ଦେଉଛନ୍ତି। ସେମାନଙ୍କ ପ୍ରତି ଆଉ ଭକ୍ତି ରହିଲା ନାହିଁ, କେବଳ ପାଠ୍ୟପୁସ୍ତକରେ ଥିବା ଗଦ୍ୟ ପଦ୍ୟ ଗୁଡ଼ିକ ଯେ ଖାଣ୍ଟି ଲେଖା ତାହା ହିଁ ମନେ ରହିଲା, କାରଣ ସାର୍ ସେସବୁ ଗୁଡ଼ିକର ବହୁତ ତାରିଫ କରୁଥିଲେ। ଅର୍ଥାତ୍ ଲେଖକ ଫତୁରାନନ୍ଦ ଏଠାରେ କହିଛନ୍ତି, ସେ ସ୍କୁଲରେ ପଢ଼ୁଥିବା ବେଳେ ତାଙ୍କର ଗୋଟିଏ ସାଙ୍ଗ ଗୋଟିଏ କବିତା ଲେଖିଦେଇଥିଲା ଏବଂ ସେ କହିଥିଲା ଯେ ଏ ଲେଖାଟି ମୁଁ ନିଜେ ଲେଖିଛି ବୋଲି, ଯାହା ଥିଲା ଦୁଃଖ ନାଶନ ଗରୁଡ଼ ନାଶନ ପ୍ରଭୁ ଏହିଭଳି କିଛି ଗୋଟିଏ କବିତା। ତ ଲେଖକ ଫତୁରାନନ୍ଦ ଭାବିଲେ ବୋଧେ ପିଲାଟି ଦେହରେ ଐଶ୍ୱରିକ ଶକ୍ତି ଭର୍ତ୍ତି ହୋଇ ରହିଛି, କିନ୍ତୁ ପରେ ଯେତେବେଳେ ସାର୍ଙ୍କ ପାଖରୁ ଦୁଇ ଚାରି ଖୁନ୍ଦା ସେ ପାଇଛି ତ ସବୁ ସତ କଥା କହିଥିଲା ଯେ ଏହି ଉକ୍ତିଟିକୁ ସେ ଏକ ବହିରୁ ଉତ୍ତାରି ଲେଖିଛି ବୋଲି। ତାପରେ ଲେଖକ ଏଠାରେ ଉଲ୍ଲେଖ କରିଛନ୍ତି, ଲେଖିବା ଶକ୍ତି ବଢ଼ାଇବା କକେଇଙ୍କ ଜ୍ୟେଷ୍ଠ ପୁତ୍ର ଆମ ଦୁହିଁଙ୍କୁ ପାଠକ ଛଡ଼ା ଅନ୍ୟାନ୍ୟ ଆଳୁକୁଚି ମାଳୁକୁଚି ବିଷୟ ମଧ୍ୟ ଲେଖିବାକୁ ବାରମ୍ବାର କହୁଥିଲେ। ଅନେକ ଥର ଗାଳି ଖାଇଲା ପରେ ମୁଁ ଏଗୁଡ଼ାକ ଲେଖିଥିଲି, ତାହା ଅବଶ୍ୟ ହାସ୍ୟ ରସାତ୍ମକ ଥିଲା, ମାଇନର ପଢ଼ା ଶେଷ ହୋଇଥିଲା, କିନ୍ତୁ ସାହିତ୍ୟ ମୋ ଭିତରେ ଗୁରୁଜିଲା ନାହିଁ, କିଛି ଲେଖା ନଥିଲା, କିନ୍ତୁ ହାଇସ୍କୁଲରେ ସମସ୍ତଙ୍କ ଅଣପାଠ୍ୟ ପୁସ୍ତକ ପଢ଼ିବାର ଆଗ୍ରହ ମୋର ଅଙ୍କୁରିଲା। କଥାରେ ଅଛି, ତୋର ଦେଖି ମୋର ଡେଇଁଲା ଡାହାଣ ଆଖି। କ୍ରମେ ବଡ଼ ହେବାରୁ ମୁଁ ଅଣପାଠ୍ୟ ପୁସ୍ତକ ଗୁଡ଼ିକ ଲାଇବ୍ରେରୀରୁ ଆଣି ପଢ଼ିବାକୁ ଚେଷ୍ଟା କଲି। ସେହି ଛଅ ମାଣ ଆଠ ଗୁଣ୍ଠ ବହିଟି ମୋର ମନେ ଥିଲା, ବହି ତାଲିକା ଭିତରୁ ତାକୁ ଚିହ୍ନିପାରି ଲାଇବ୍ରେରୀ ଭିତରୁ ଆଣିଲି। ଫକୀରମୋହନଙ୍କ ବ୍ୟଙ୍ଗକୁ ଧରିପାରିବା ଭଳି ଶକ୍ତି ତ ମୋର ସେତେବେଳକୁ ହୋଇନଥିଲା। ରାମଚନ୍ଦ୍ର ମଙ୍ଗରାଜକୁ ମୁଁ ଗୋଟିଏ ଉଦାର ହୃଦୟ ଲୋକ ବୋଲି ଭାବୁଥିଲି। କଟକ ସହରରେ ଆମର ଗୋଟିଏ 10 ଏକରିଆ ଧାନ ଜମି ଥିଲା, ସେଠାରେ ଧାନ ରୋଇବା ମୁଁ ବହୁବାର ଦେଖିଛି। ରୋଇଲା ବେଳେ ମୂଲିଆମାନଙ୍କୁ ଆମ ଘର ମୂଲିଆ ଆକଟିବାର ମଧ୍ୟ ମୁଁ ଶୁଣିଥିଲି। ଆମ ଜମିରେ ଧାନ ରୋଇବାର ଖିଲାପ କଲେ ଆମ ଘର ମୂଲିଆ ଅକଟିବାର କଥା, କିନ୍ତୁ ଛଅ ମାଣ ଆଠ ଗୁଣ୍ଠରେ ସେ ବିଲଟା ମଙ୍ଗରାଜଙ୍କ ନଥିଲା, ନିଜ ଜମିକୁ ଛାଡ଼ି ଦେଇ ସେ ଅନ୍ୟର ଜମିରେ ରୁଆରୁଇରେ ବ୍ୟତିକ୍ରମ ହୋଇଥିବା ଦର୍ଶାଇ ତାର ପ୍ରତିକାର କରାଇ ଦେବା ରାମଚନ୍ଦ୍ର ମଙ୍ଗରାଜ ମୋତେ ଭାରି ଭଲ ଲାଗିଲା। ତେଣୁ ଫକୀରମୋହନଙ୍କ ସମସ୍ତ ବହି ମୁଁ ସେହି ସମୟରେ ପଢ଼ି ଦେଇଥିଲି। ପଢ଼ିବାକୁ ମୋତେ ଭଲ ଲାଗେ ମଧ୍ୟ। ଅର୍ଥାତ୍ ଏଠାରେ ଲେଖକ ଫତୁରାନନ୍ଦ କହିଛନ୍ତି ଯେ ସେ ସ୍କୁଲ ପଢ଼ୁଥିଲା ବେଳେ ଫକୀରମୋହନ ସେନାପତିଙ୍କ ସବୁ ବହିଗୁଡ଼ିକ ପଢ଼ି ଦେଇଥିଲି, କିନ୍ତୁ ମୁଁ ଫକୀରମୋହନଙ୍କ ବ୍ୟଙ୍ଗକୁ ଠିକ୍ ଭାବେ ଧରିପାରୁନଥାଏ। କ୍ରମେ ମୋର ପଢ଼ିବାର ଆଗ୍ରହ ବଢ଼ିଲା, ମୁଁ ବଜାରରୁ କମଳକୁମାରୀ ରୂପାଚୁଡ଼ି ଆଦି ବହି ଆଣିଲି। ଘରେ ମଧ୍ୟ ଏଥିପାଇଁ ମୋତେ ଟଙ୍କା ଦେବାର କୁଣ୍ଠାବୋଧ କରିନଥିଲି, ସାହିତ୍ୟଟା ମଣିଷ କି ଚଢ଼େଇ ତାହା ଜାଣିଲି, ଯାହି ତାହି ମଣିଷଟିଏ ବା ଚଢ଼େଇଟିଏ ଲେଖିବାର ଇଚ୍ଛାର ଉଦ୍ରେକ ବିଲକୁଲ ନଥିଲା। ମୁଁ 11 ଶ୍ରେଣୀରେ ପଢ଼ିବା ବେଳେ ଆମର ସଂସ୍କୃତ ଶିକ୍ଷକ ଆମମାନଙ୍କୁ ପ୍ରକାଶନ୍ମୁଖ ସ୍କୁଲ ପତ୍ରିକା ଛାତ୍ରବନ୍ଧୁ ପାଇଁ ଗପ ଓ କବିତା ଲେଖିବା ପାଇଁ କହିଲେ, ତାହା ମୋର ଏକ କାନରେ ପଶି ଆର କାନରେ ବାହାରିଗଲା। ପ୍ରାୟ 15 ଦିନ ପରେ ପୁଣି ଶ୍ରେଣୀରେ ସାର୍ କହିଲେ, ସମସ୍ତେ ଖାଲି କବି ପାଲଟି ଯାଇଛ, କାହାରି ଗୋଟିଏ ଗପ ନାହିଁ, ଏଥିରେ ପତ୍ରିକା ବାହାରିବ କେମିତି? ଜଣେ ହେଲେ କେହି ଗପଟିଏ ଲେଖିଲେ ନାହିଁ। ମୁଁ କହିଲି, ସାର୍ ମୁଁ ଗପଟିଏ ଲେଖିଲେ ଆପଣ ପଢ଼ିବେ? ସେ କହିଲେ ହଁ ହଁ। ସାର୍ କହିଲେ ହଁ ହଁ, ନିଶ୍ଚୟ କଢ଼ାଯିବ, ତୁ ଶୀଘ୍ର ଲେଖିକରି ଆଣ। ମୁଁ ଗପଟିଏ ଲେଖି ତାଙ୍କୁ ଦେଲି, ତାହା ମଧ୍ୟ ପତ୍ରିକାରେ ପ୍ରକାଶିତ ହୋଇଗଲା। କ'ଣ ଲେଖା ହୋଇଥିଲା ମୋର ମନେ ନାହିଁ, ସାଙ୍ଗ ପିଲାଏ ମୋତେ ବହୁତ ଛିଗୁଲେଇଲେ, ମୁଁ ସେଥିରେ ଦବି ଯାଇନଥିଲି। କହିଲି, ଲେଖକ ଫତୁରାନନ୍ଦଙ୍କୁ ତାଙ୍କ ସାଙ୍ଗମାନେ ଚିଡ଼େଇଲେ। ଲେଖକ କହିଲେ, ତମେ ତ କେହି ଗପଟିଏ ଲେଖିଲ ନାହିଁ, କିନ୍ତୁ ମୁଁ ଲେଖିଥିବାରୁ ମୋତେ ପୁଣି ତମେ ଚିଡ଼ଉଛ କାହିଁକି? ସେତିକିରେ ମୋର ଲେଖାଲେଖି ଇଚ୍ଛା ବନ୍ଦ ହୋଇଗଲା। 1931 ମସିହାରେ ରେଭେନ୍ସା କଲେଜିଏଟ୍ ସ୍କୁଲକୁ ପାସ୍ କରି ମେଡ଼ିକାଲ ସ୍କୁଲରେ ପଶିଲି। ରସହୀନ ମେଡ଼ିକାଲ ଶାସ୍ତ୍ର ସବୁ ପଢ଼ି ପଢ଼ି ମନଟା ଚିଟା ଧରିବାରୁ ପତ୍ରିକା ପଢ଼ା ଆରମ୍ଭ କଲି। ପତ୍ରିକା ଗୁଡ଼ିକରୁ କେବଳ ଗପସପ ବିଜ୍ଞାନ ବାର୍ତ୍ତା ସବୁ ପଢ଼ି ପତ୍ରିକା ଫୋପାଡ଼ି ଦେଉଥିଲି। ମୋର ସେତେବେଳକୁ ମନରେ ଗୋଟିଏ ଧାରଣା ହୋଇଯାଇଥିଲା ଯେ ଗଳ୍ପ ଉପନ୍ୟାସ ପଢ଼ିବା ଦ୍ୱାରା ସମୟର ଅପଚୟ ହିଁ ହୋଇଥାଏ। ଯେଉଁ ଲୋକମାନେ ବୟସରେ ଏବଂ ସୁଖ ସୁବିଧାରେ ଥାଆନ୍ତି ସେମାନେ ଗପ ପଢ଼ି ନିଜର ସମୟ ଅତିବାହିତ କରନ୍ତି, ଅନ୍ୟମାନଙ୍କର ଏପରି କରିବାର ଅବକାଶ ନଥାଏ। ବିଜ୍ଞାନ ହିଁ ମନୁଷ୍ୟମାନଙ୍କର ଏକମାତ୍ର ଅବଲମ୍ବନ ହେବା ଉଚିତ। ମୁଁ ମୋର ସମୟଗୁଡ଼ିକ କଙ୍କାଇବା ଲାଗି ବହୁ ପତ୍ରିକା ପଢ଼ାପଢ଼ି କଲି, କିନ୍ତୁ ଲେଖାଲେଖି କରିବାର କଳ୍ପନା କେବେ ହେଲେ ମୋର ନଥିଲା। ଦ୍ୱିତୀୟ ବାର୍ଷିକ ଶ୍ରେଣୀରେ ପଢ଼ିଲା ବେଳେ ମୋର ସହପାଠୀ ଜୟକୃଷ୍ଣ ମହାନ୍ତି ଲେଖାଲେଖି କରୁଥିଲେ। ଲେଖକ ଫତୁରାନନ୍ଦ ଏଠାରେ ଉଲ୍ଲେଖ କରିଛନ୍ତି ଯେ ତାଙ୍କର ସହପାଠୀ ଜୟକୃଷ୍ଣ ମହାନ୍ତି ଲେଖକ ଫତୁରାନନ୍ଦ ଏଠାରେ ଉଲ୍ଲେଖ କରିଛନ୍ତି ଯେ ତାଙ୍କର ସହପାଠୀ ଜୟକୃଷ୍ଣ ମହାନ୍ତି ସେ ସମୟରେ ସାହିତ୍ୟ ଲେଖାଲେଖି କରୁଥିଲେ। ସମସ୍ତେ ନିଜ ନିଜର ପଢ଼ାପଢ଼ିରେ ସର୍ବଦା ବ୍ୟସ୍ତ ଥାନ୍ତି, ମୁଁ ଏକାବେଳକେ ବାଙ୍ଖାଡ଼ିଆ ଦେଇ ବୁଲୁଥାଏ। ଦିନେ ସେ ମୋତେ ଡାକ ପକାଇ ଡାକିଲେ, ହେ ରାମ ଶୁଣ ଶୁଣ। ଜବାବ ଦେଲେ, ଗୋଟିଏ ଜିନିଷ ଲେଖିଛି ଟିକେ ଶୁଣିଲୁ? ଆଉ କାହାର ସିନା ଶୁଣିବାକୁ ସମୟ ନଥାଏ, ମୋର ତ ଯଥେଷ୍ଟ ସମୟ ଥାଏ। ତେଣୁ ମୁଁ କହିଲି, ହଉ ଆପଣ ପଢ଼ନ୍ତୁ। ସେ କହିଲେ, ମୋତେ ତାହା ଉପନ୍ୟାସ ପରି ଲାଗିଲା। ମନେ ମନେ ଭାବୁଥାଏ, ଏଇଟା ତ ଉପନ୍ୟାସ କି ଗପଟାଏ ହେବ ବୋଧହୁଏ। ଚୁପଚାପ ହୋଇ ବସିଲି, ମନେ ମନେ ମୋର ଅନ୍ୟ କଥା ସବୁ ଭାବୁଥାଏ। ସେ ତାର 15 ମିନିଟ୍ ପଢ଼ି ମୋତେ ପଚାରିଲା,
କେମିତି ହୋଇଛି? ମୁଁ ହଡ଼ବଡ଼ ହୋଇଗଲି, କ'ଣ କହିବି କିଛି ଭାବିପାରିଲିନି ଓ ମନ କଥା ଲୁଚାଇ କହିଲେ ଭଲ ହୋଇଛି। ସେ ଯଦି ସେତିକି ବେଳେ ମୋତେ ପଚାରି ଦେଇଥାନ୍ତା କେଉଁ ଅଂଶଟା ତୋତେ ବେଶୀ ଭଲ ଲାଗିଲା, ତେବେ ମୁଁ ବଡ଼ ଅସୁବିଧାରେ ପଡ଼ିଯାଇଥାନ୍ତି। ସେ ଯାହା ହେଉ, ତାହା ନକରି ସେ ମୋତେ ପୁଣି କହିଲା, ଏ ଉପନ୍ୟାସଟି ଗୋଟିଏ ପ୍ରକାଶକଙ୍କ ପାଖକୁ ନେଇଥିଲି, ସେ ତାଙ୍କୁ ନେଇ ମୋତେ 200 ଟଙ୍କା ଦେବେ ବୋଲି ମଧ୍ୟ କହିଲେ। ମୁଁ ତାଙ୍କୁ ନ ଦେଇ ଫେରାଇ ଆଣିଲି। ଏହା ଶୁଣି ମୋର ମୁଣ୍ଡ ଗୋଳମାଳ ହୋଇଗଲା। ମୁଁ ତାଙ୍କୁ କହିଲି, ହଇରେ, ତୁ ତାକୁ ବହି ଛାପିବା ପାଇଁ ଦେଲୁ, ତାକୁ ଛାପିବା ଖର୍ଚ୍ଚ ସିନା ତୁ ଦେଇଥାନ୍ତୁ, ତୁ କହୁଛୁ କ'ଣ ନା ସେ ତୋତେ ଓଲଟା 200 ଟଙ୍କା ଦେଲେ, ତୁ କ'ଣ ତାର ଜ୍ୱାଇଁ କି? ମୋର ମୂର୍ଖତା ଦେଖି ସେ ବିଗିଡ଼ିଗଲା, ମୋତେ ଗାଳି ଦେଲା ଏବଂ କହିଲା, ଆରେ ତୁ ଅଲୁଟା କି, ଏତକ ଜାଣିନୁ? ମୁଁ ବି ନଛଡ଼ ବନ୍ଧା କହିଲି, ସବୁବେଳେ ପଢ଼ି ପଢ଼ି ତ ମୁଣ୍ଡ ଖରାପ ହୋଇଗଲାଣି, ଏତିକି ସାଧାରଣ ଜ୍ଞାନ ଭିତରେ ନାହିଁ ଯେ କୌଣସି ଜିନିଷକୁ ଛାପିବାକୁ ଦେଲେ ଛାଡ଼ିବାର ପାତ୍ର ନୁହେଁ। ମୋର ପରେ ଜଣେ ସାଧାରଣ ଜ୍ଞାନୀ ମୂର୍ଖକୁ କିଞ୍ଚିତ ଜ୍ଞାନ ଦେବାକୁ ଯାଇ ସେ ମୋତେ ବୁଝାଇ ବସିଲା, ଆବେ ଉଲୁ, ପ୍ରକାଶକ କିଛି ବହି ନିଜେ ଲେଖେ ନାହିଁ, ଯେଉଁମାନେ ବହି ଲେଖନ୍ତି ସେମାନଙ୍କଠାରୁ ସେ ପାଣ୍ଡୁଲିପି ନିଏ, ତାକୁ ଛାପେ ଏବଂ ବିକ୍ରି କରେ, ସେଥିରୁ କିଛି ଅଂଶ ସେ ଲେଖକଙ୍କୁ ଦିଏ ଓ ଅନ୍ୟ ଅଂଶ ଯାକ ନିଜେ ରଖେ, ଏହାକୁ ରୟାଲିଟି କହନ୍ତି। ମୁଁ ତା ସାଙ୍ଗରେ ଆଉ ବକର ବକର ହେଲି ନାହିଁ। ପ୍ରସଙ୍ଗକ୍ରମେ ମୁଁ ଆଉ ଜଣେ ଦୁଇ ଜଣ ଜୟୀ ମହାନ୍ତିର ମୁଣ୍ଡ ଖରାପ ହୋଇଯାଇଥିବା ବର୍ଣ୍ଣନା କରି ଏହି ଘଟଣା କହିଲି। ସେମାନେ ଓଲଟି ମୋ ମୁଣ୍ଡ ଖରାପ ହୋଇଛି ବୋଲି କହିବାରୁ ମୁଁ ଚୁପଚାପ ରହିଲି, କିନ୍ତୁ ଜୟୀ ମହାନ୍ତିଙ୍କଠାରୁ ଗୋଟିଏ ଅମୂଲ୍ୟ ଜ୍ଞାନ ହାସଲ କଲି ଯେ ବହି ଲେଖିଲେ ରୟାଲିଟି ଆକାରରେ ପଇସା ମିଳେ, ଆଉ ଗୋଟିଏ ଅମୂଲ୍ୟ ଜ୍ଞାନ ମଧ୍ୟ ମୁଁ ଅନ୍ୟମାନଙ୍କଠାରୁ ପାଇଲି ଯେ ତା କେତେ ବର୍ଷ ପରେ ନୂଆ ହୋଇ ଡଗର ପତ୍ରିକା ବାହାରିଲା। ଡଗର ପତ୍ରିକାଟି ପଢ଼ିଲି, ତାହା ମୋତେ ଖୁବ୍ ଆନନ୍ଦ ଲାଗିଲା। ପ୍ରତି 15 ଦିନରେ ଗୋଟିଏ ଲେଖାଏଁ ଡଗର ପତ୍ରିକା ଆଣିବାକୁ ମୋତେ ସାମାନ୍ୟ ବାଧୁଥିଲା, ଚା ସିଗାରେଟ୍ରେ ବହୁତ ପଇସା ସେତେବେଳେ ଉଡ଼ିଯାଉଥିଲା, ତଥାପି ମୁଁ ଡଗର ପତ୍ରିକା ଆଣୁଥିଲି। ଦିନେ ମୋର ଜଣେ ସାଙ୍ଗ ହାତରେ ଗୋଟିଏ ନୂଆ ଡଗର ପତ୍ରିକା ଦେଖିଲି, ତାକୁ ପଚାରିଲି, କିରେ ଡଗରଟିଏ ଆଣିଲୁ କିରେ? ସେ କହିଲା, ନାଇଁ, ମୋତେ ଗୋଟିଏ କମ୍ପ୍ଲିମେଣ୍ଟାରୀ କପି ମିଳିଛି। ମୁଁ ତାକୁ ପୁଣି ପଚାରିଲି, କମ୍ପ୍ଲିମେଣ୍ଟାରୀ କପି କ'ଣ? ସେ ବୁଝାଇ ଦେଲା, ଯେଉଁମାନଙ୍କର ଲେଖା ସେ ପତ୍ରିକାରେ ବାହାରେ ସେ ବିନାମୂଲ୍ୟରେ ଗୋଟିଏ କପି ପାଏ, ତାକୁ କମ୍ପ୍ଲିମେଣ୍ଟାରୀ କପି ବୋଲି କୁହାଯାଏ। ଏ ଦ୍ୱିତୀୟ ଜ୍ଞାନଟି ମୁଁ ମନରେ ରଖିଲି। କ୍ରମେ ମୋର ମେଡ଼ିକାଲ ପାଠ ସରିଲା, ମୁଁ ବ୍ୟାଧିଗ୍ରସ୍ତ ହୋଇ ଘରେ ଆସି ରହିଗଲି। ଲେଖକଙ୍କର ମେଡ଼ିକାଲ ପାଠ ସରିଲା ପରେ ତାଙ୍କର ଦେହ ଖରାପ ହେଲା ଏବଂ ସେ ବାଧ୍ୟ ହୋଇ ଘରକୁ ଚାଲି ଆସିଲେ। ମେଡ଼ିକାଲରେ ପଢ଼ୁଥିଲି ବୋଲି ଘରୁ ପଇସା ଠକି ନେଇ ଖର୍ଚ୍ଚ କରୁଥିଲି, ପାସ୍ କରିସାରି ଘରେ ବସିଲି, ଆଉ ବାବା ଟଙ୍କା ମିଳିବ କୁଆଡ଼ୁ? ଜୟୀ ମହାନ୍ତିଙ୍କ କଥା ମନେ ପଡ଼ିଗଲା, ମନରେ ଧୈର୍ଯ୍ୟ ଧରିଲି, ଭାବିଲି ଡାକ୍ତରୀ କରିଥିଲେ ମାସକୁ 60 ଟଙ୍କା ଦରମା ପାଇଥାନ୍ତି, ଚାକିରି ନହେଲା ନାହିଁ, ମୁଁ ମାସେ କାଳ ବସି ଯଦି ଗୋଟିଏ ବହି ଲେଖି ପ୍ରକାଶକୁ ଦେଇଦେବି ସେ ମୋତେ 200 ଟଙ୍କା ଦେବ, ଦରମା ତେବଲ ଟଙ୍କାରୁ ଆହୁରି ଅଧିକ ହୋଇପାରିବ। ମନରେ ଆଣ୍ଟ ବାନ୍ଧିଲି, ନା, ମୁଁ ମଧ୍ୟ ବହି ଲେଖିବି। ତାପରେ ଲେଖକ ଫତୁରାନନ୍ଦ ଡଗର ପତ୍ରିକାଟିକୁ ଆଣିଛନ୍ତି ଏବଂ ପତ୍ରିକାଟି ମୋ ମନକୁ ଖୁବ୍ ଆକୃଷ୍ଟ କରିଦେଇଛି ବୋଲି ଉଲ୍ଲେଖ କରିଛନ୍ତି, କିନ୍ତୁ ପଇସା ଆଣିବି କୁଆଡ଼ୁ? ମେଡ଼ିକାଲରୁ ଲାଭ କରିଥିବା ଦ୍ୱିତୀୟ ଜ୍ଞାନଟିକୁ ମୁଁ କାମରେ ଲଗାଇଲି, ଭାବିଲି ଗୋଟିଏ ଲେଖାଏ ଡଗରକୁ ପଠାଇଦେବି, ସେଠାରୁ ଗୋଟିଏ ଗୋଟିଏ କମ୍ପ୍ଲିମେଣ୍ଟାରୀ କପି ଆସିଯିବ, ଆଉ ଚିନ୍ତା କ'ଣ? ତରତର ହୋଇ ଡଗର ପାଇଁ ଲେଖା ଆରମ୍ଭ କଲି। କବି ଲଢ଼େଇ ନାମରେ ଗୋଟିଏ ପଦ୍ୟ ମୁଁ ଆଗରୁ ଲେଖିଥିଲି, ସହକାର ପତ୍ରିକାଟିକୁ ଯାଇ ଅମନୋନୀତ ହୋଇ ତାହା ଫେରି ଆସିଥିଲା, ତହିଁରେ ଆଉ କିଛି ଯୋଗ କରି ଡଗର ପତ୍ରିକାକୁ ପଠାଇଦେଲି। ସେତେବେଳେ ଲେଖକର ନାଁ ଦେବାରେ ମୋର ଗୋଟିଏ ସମସ୍ୟା ଉପୁଜୁଥିଲା, ଭାବିଥିଲି ଲେଖାଟି ବାହାରିବା ପରେ ଯଦି ପାଠକଙ୍କର ପସନ୍ଦ ହୁଏ ତେବେ ଭଲ କଥା, ଯଦି ନ ହୁଏ ତେବେ ମୋତେ ସମସ୍ତେ ଗାଳିଗୁଲଜ କରିବେ, ସେତେବେଳେ ଆଉ ପଦାରେ ମୁହଁ ଦେଖାଇ ପାରିବିନି। ମେଡ଼ିକାଲରେ ପଢ଼ିଲା ବେଳେ ଯେଉଁ ଫତୁରାନନ୍ଦ ନାଁଟି ଜଣେ ବନ୍ଧୁ ମୋତେ ଦେଇଥିଲେ, ଲେଖକ ସେହି ସ୍ଥାନରେ ଫତୁରାନନ୍ଦ ନାଁଟିକୁ ବ୍ୟବହାର କଲେ। ଯଦି ପାଠକମାନେ ଗାଳିଗୁଲଜ କରିବେ ତେବେ ମୁଁ ଫତୁରାନନ୍ଦଙ୍କୁ 2 ପଦ ଗାଳି ଦେବି, କହିବି ମଚଡ଼ଟା କାହିଁକି କଲମ ଧରିଥିଲା କେଜାଣି, ଯଦି ସମସ୍ତେ ବାହ ବାହ କରିବେ ତେବେ ସମସ୍ତଙ୍କୁ ଆଗରେ ଛାତି ଫୁଲାଇବି, ମୁଁ ପରା ସେହି ଫତୁରାନନ୍ଦ। କିଛି ଦିନ ପରେ ଡଗରର ପରିଚାଳନା ସମ୍ପାଦକ ଶ୍ରୀଯୁକ୍ତ ରାଇମୋହନ ଦାସଙ୍କଠାରୁ ଗୋଟିଏ ବଢ଼ିଆ ପତ୍ର ସେହି କବି ଲଢ଼େଇ ପାଇଁ ମୁଁ ପାଇଲି। ଡଗରରେ ତା'ର ଧାରାବାହିକ ଭାବେ ପ୍ରକାଶ ପାଇଲା ଏବଂ ଖଣ୍ଡେ ଖଣ୍ଡେ ଡଗର ମୋ ପାଖକୁ ବି ଆସିଲା। ଏ ତ ମାଗଣାରେ ପତ୍ରିକା ପାଇଥିବା କଥା ସ୍ଥିର ହୋଇଗଲା, କିନ୍ତୁ ଦରମା? ସେଥିପାଇଁ ଯେ ଉପନ୍ୟାସଟିଏ ଲେଖିବାକୁ ହେବ, 4 ଦିନ 5 ଦିନ ଅନବରତ ଭାବି ଭାବି ପ୍ଲଟ୍ଟିଏ ଠିକ୍ କରିନେଲି, ତେଣୁ ଯୋଜନା ଠିକ୍ଠାକ୍ କରି ଲେଖା ଆରମ୍ଭ କରିଦେଲି। ଏହା ସଙ୍ଗେ ସଙ୍ଗେ ପତ୍ରିକା ଖଣ୍ଡେ ଖଣ୍ଡେ ପାଇବା ଲାଗି ଗପଟିଏଟିଏ ମଧ୍ୟ ଲେଖି ଡଗରକୁ ମୁଁ ପଠାଉଥିଲି। ମୋଟ ଉପରେ ଗପ ଓ ଉପନ୍ୟାସ ଏକ ସମୟରେ ଲେଖା ଚାଲିଥାଏ, ଗପଗୁଡ଼ିକ ଦୁଃଖାନ୍ତକ ହୋଇଥିଲେ ଭଲ ହୁଏ ବୋଲି ମୁଁ ଭାବିଥିଲି। ତାହା ସବୁ ଡଗରରେ ବାହାରିଲା। ଅଧ୍ୟାପକ ରାଜକିଶୋର ରାୟ ସମାଜର ବାର୍ଷିକ ସଂଖ୍ୟାରେ
ମୋର କବି ଲଢ଼େଇ ପତ୍ରିକାଟିକୁ ଖୁବ୍ ତାରିଫ କଲେ। ତାହା ମୋତେ ଅଧିକ ଉତ୍ସାହିତ କଲା। ମୁଁ ପ୍ରଥମ ଥର ପାଇଁ ତାଙ୍କ ଲେଖାରୁ ଜାଣିଲି ଯେ ସେହି କବି ଲଢ଼େଇ ଲେଖାଟି ଗୋଟିଏ ଅତି ଉଚ୍ଚ ଧରଣର ପ୍ୟୁରିଟ ଓ ମୁଁ ଜଣେ ସିଦ୍ଧହସ୍ତ ପ୍ୟୁରିଟ ଲେଖକ ହୋଇପାରିବି। ମୁଁ ସେ ପର୍ଯ୍ୟନ୍ତ ଜାଣିଥିଲି ଯେ ମୁଁ ଯାହା ଲେଖିଛି ତାକୁ ପ୍ୟୁରିଟ କୁହନ୍ତି। ମୁଁ ମନେ ମନେ ନିଶ୍ଚିତ ହୋଇଗଲି ଯେ ମୁଁ ଜଣେ ଲେଖକ ହୋଇପାରିବି। ପ୍ରଥମ ବହିର ନାଁ ମୁଁ ଦେଲି ନାକଟା ଚିତ୍ରକର। ଭାବୁଥିଲି ମାସକରେ ତାହା ସରିଯିବ। ପ୍ରଥମ ପରିଚ୍ଛେଦଟି ଲେଖିବା ପାଇଁ ମାସକରୁ ବେଶୀ ଲାଗିଗଲା। ବହିଟି ସାରିବାକୁ ପ୍ରାୟ 2 ବର୍ଷରୁ ବେଶୀ ଲାଗିଗଲା। ଲେଖାସାରି ପାଣ୍ଡୁଲିପିକୁ ପ୍ରକାଶକମାନଙ୍କୁ ପଠାଇଲି। ସମସ୍ତେ ତାର ଦୁର୍ଗୁଣ ଗାଇ ପାଣ୍ଡୁଲିପିଟିକୁ ଫେରସ୍ତ କରିଦେଲେ। ଶେଷର ଦିନେ ମୋର ପଡ଼ୋଶୀ ଏବଂ ସାଂସ୍କୃତିକ ବିଭାଗର ଡେପୁଟି ସେକ୍ରେଟେରୀ ସ୍ୱର୍ଗତ ସୁଧାଂଶୁ ମୋହନ ରାଉତରାୟ ମୋତେ ଆସି କହିଲେ, ରାମ କକେଇ, ଏବେ କଟକରେ ଭାରତୀ ବିହାର ନାମକ ଏକ ପ୍ରକାଶନ ସଂସ୍ଥା ସ୍ଥାପିତ ହୋଇଛି। ତା'ର ଜେନେରାଲ ମ୍ୟାନେଜର ରୂପେ ଓଡ଼ିଆରେ MA ହୋଇଥିବା ଶ୍ରୀଯୁକ୍ତ ପରମାନନ୍ଦ ମିଶ୍ର ଅଛନ୍ତି। ମୁଁ ତାକୁ ତୁମ ପାଣ୍ଡୁଲିପିଟି ଦେବି। ମୋର ଆଶା ସେ ନିଶ୍ଚୟ ଛାପିବି। ମୁଁ ସଙ୍ଗେ ସଙ୍ଗେ ସୁଧାଂଶୁକୁ ଦେଲି। କିଛି ଦିନ ପରେ ସେ ଆସି ମୋତେ କହିଲା, ରାମ କକେଇ, ପରମାନନ୍ଦ ମିଶ୍ର କହୁଛନ୍ତି ଯଦି ସେ ତାଙ୍କର ମତାମତ ପାଣ୍ଡୁଲିପି ଉପରେ ଲେଖିବାର କ୍ଷମତା ପାଇବେ ତାହେଲେ ସେ ତାକୁ ପଢ଼ିବେ। ମୁଁ ତହୁ କହିଲି, ହଉ ମୁଁ ରାଜି। କିଛି ଦିନ ପରେ ସେ ପୁଣି ପାଣ୍ଡୁଲିପିଟିକୁ ଧରି ମୋ ପାଖକୁ ଫେରିଆସିଲା ଏବଂ କହିଲା, ରାମ କକେଇ, ସେ ଏହାକୁ ପସନ୍ଦ କଲେ ନାହିଁ ଏବଂ ତାହା ମଧ୍ୟ ପାଣ୍ଡୁଲିପି ଉପରେ ଲେଖିଦେଇଛନ୍ତି। ମୁଁ ପାଣ୍ଡୁଲିପି ଖୋଲି ଦେଖିଲି, ସେଥିରେ ଲେଖାହେଇଛି, ହ୍ୱାଇ ସଚ୍ ଏ ପୁଅର ଆଟେମ୍ପ୍ଟ। ତା ତଳେ ତାଙ୍କର ଦସ୍ତଖତ ଥିଲା। ମୁଁ ଏକାବେଳେ ଭାଙ୍ଗି ପଡ଼ିଲି। ବସି ଭାବିଲି, ବହିଟା ବୋଧହୁଏ ପ୍ରକୃତରେ ଭଲ ନୁହେଁ। ମୁଁ ନିଜେ ଲେଖିଥିବାରୁ ତହିଁରେ ଥିବା ଦୋଷଗୁଡ଼ିକ ଦେଖିପାରୁନଥିଲି। ଅକାରଣରେ ଏତେ ଗୁଡ଼ିଏ ପରିଶ୍ରମ କଲି ବୋଲି ଭାବିଲି। ମୁଁ ହତ ଉତ୍ସାହତ ହୋଇଗଲି। ଆଉ କିଛିଦିନ ଯାଇଥିଲେ ମୁଁ ସେ ପାଣ୍ଡୁଲିପିଟିକୁ ଚୁଲିରେ ଭର୍ତ୍ତି କରିଦେଇଥାନ୍ତି, କିନ୍ତୁ ବିଧାତାର ଅନ୍ୟ ପ୍ରକାର ଇଚ୍ଛା ଥିଲା। ସେ ସମୟରେ ସ୍ୱୟଂ କାନ୍ତକବି ଡଗର ପ୍ରେସ୍ରେ ଆସି ରହିଲେ। ସେ ସମୟରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଆସି ଡଗର ପ୍ରେସ୍ରେ ରହିଲେ। ତାଙ୍କ ପାଖରେ ସେହି ପାଣ୍ଡୁଲିପିଟାକୁ ଅନ୍ୟ ଜଣଙ୍କ ଦ୍ୱାରା ପଠାଇଲେ। ସେ ଶୁଣି ବହୁତ ତାରିଫ କଲେ ଏବଂ ନିତ୍ୟାନନ୍ଦ ବାବୁଙ୍କୁ କହିଲେ, ନିତାଇ, ଏ ବହିଟାକୁ ଆମର ଛାପିଦେବା ଉଚିତ। ସେ ମଧ୍ୟ ଏଥିରେ ରାଜି ହୋଇଗଲେ। ଅର୍ଥାତ୍ ଏହିପରି ଭାବରେ ଲେଖକ ରାମଚନ୍ଦ୍ର ମିଶ୍ର ବା ଫତୁରାନନ୍ଦଙ୍କର ନାକଟା ଚିତ୍ରକର ଉପନ୍ୟାସଟି ଡଗର ପତ୍ରିକାରେ ଛାପିବା ପାଇଁ ମଞ୍ଜୁରି ହୋଇଗଲା। ତ ଆଜିର ଓଡ଼ିଆ କ୍ଲାସ୍ରେ ଥିଲା ଏତିକି। ଆଜିର ପ୍ରଥମ ଅଧ୍ୟାୟରେ ଆମେ ଆଲୋଚନା କଲେ ଲେଖକଙ୍କର ସାହିତ୍ୟିକ ଜୀବନ ବିଷୟରେ। ଆଜିର କ୍ଲାସ୍ ପାଇଁ ଏତିକି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।